ଭଳି କି ଭଳି ରଙ୍ଗ ବେରଙ୍ଗର ଘର ସଜା ସାମଗ୍ରୀ, କଣ୍ଢେଇ, ଚଢ଼େଇ ବସା, ବିଭିନ୍ନ ପ୍ରକାର ଗଛ, କଳସ ସାଙ୍ଗକୁ ଜଗନ୍ନାଥଙ୍କ ଆଖି ଝଲସିଲା ପରି ଫଟୋ। ନିଖୁଣ କାରିଗରୀ ଏମାନଙ୍କୁ କରିଛି ଜୀବନ୍ତ। ପୁରୀ ଜିଲ୍ଲା କଣ୍ଟାପଡ଼ା ଗାଁରେ 31 ଜଣ ମହିଳାଙ୍କୁ ନେଇ ଗଠନ କରାଯାଇଥିଲା ମାତୃଶକ୍ତି ପ୍ରଡକ୍ସନ ଗ୍ରୁପ। ଏହି ଗ୍ରୁପ ସଦସ୍ୟଙ୍କ ହାତର ଯାଦୁ ନଡ଼ିଆ କତାକୁ ଦେଉଛି ନୂଆ ରୂପ। ପ୍ରଥମେ ନଡ଼ିଆ କତାକୁ କାଟି ବିଭିନ୍ନ ଆକୃତି କରି ସୂତାରେ ବାନ୍ଧି ଚୁମକି ତୁଳି ସାହାଯ୍ୟରେ ରଙ୍ଗ ଦେଇ ସଜାଯାଇଥାଏ। ଏହି ହାତ ତିଆରି ସାମଗ୍ରୀକୁ ବିଭିନ୍ନ ଷ୍ଟଲରେ ବିକ୍ରି କରି ରୋଜଗାରକ୍ଷମ ହୋଇପାରିଛନ୍ତି ମହିଳା। ବିଭିନ୍ନ ପ୍ରକାର ଘୋଡ଼ା, ହାତୀ, କଇଁଚ, କୁମ୍ଭୀର, ନଡ଼ିଆ ଗଛ, ଫୁଲ ଗଛ, ଏମିତି କେତେ ଗୁଡ଼ିଏ 22-23 ପ୍ରକାର ଆଇଟମ ଆରମ୍ଭ କରିଛୁ। ଆମେ ନିଜେ ରୋଜଗାର କରି ନିଜେ ସ୍ୱାବଲମ୍ବିତ ହେଇପାରୁ, ଏଣୁକରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ କରୁ। ସୂତା କତା ଅଠା ସବୁ ସାର୍ଙ୍କ ମାଧ୍ୟମରେ ଏବେ ଆମେ ଟ୍ରେନିଂ ପିରିୟଡ଼ରେ ଥିଲୁ, ବର୍ତ୍ତମାନ ଟ୍ରେନିଂ ଆମର 6 ମାସରେ ସରିଛି। ଆମେ ନିଜେ ମାନେ ରୋଜଗାର କରି କେମିତି ସ୍ୱାବଲମ୍ବୀ ହେବୁ ଏବଂ ଆମର ମା ମାନେ କେମିତି ସ୍ୱାବଲମ୍ବୀ ହେବେ ଆମେ ସେଇଟାକୁ ପ୍ରୟାସ କରୁଛୁ। ରାଜ୍ୟ ସରକାରଙ୍କ ଲକ୍ଷ୍ୟ ଆଜି ପୂରଣ ହୋଇଛି। ମହିଳା ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି। ମହିଳାଙ୍କୁ ରୋଜଗାରକ୍ଷମ କରିବାରେ ମିଶନ ଶକ୍ତିର ବଡ଼ ହାତ ରହିଛି। ଆଜି ଏହି କତା ହସ୍ତଶିଳ୍ପର ଦାମ 50 ଟଙ୍କାରୁ ଆରମ୍ଭ ହୋଇ 500 ଟଙ୍କା ପର୍ଯ୍ୟନ୍ତ ରହିଛି। ମିଶନ ଶକ୍ତି ଜରିଆରେ ଋଣ ଆଣିକିରି ଆମେ କିଛି ମା ମାନଙ୍କର ଘରରୁ ବାହାରକୁ ଆଣିକିରି ତାଙ୍କର ନିଜ ଘର କାମର ମାନେ ଦାୟିତ୍ୱ ତୁଲେଇକିରି ସେ ଆମ ଅପରାହ୍ନର 2-4 ସମୟ ଦେଇକିରି ଆମକୁ କାମରେ ସାହାଯ୍ୟ କରି ନିଜର ରୋଜଗାରକ୍ଷମ ହୋଇଛନ୍ତି। କତାରେ ପ୍ରସ୍ତୁତ ଘରକରଣା ସାମଗ୍ରୀ ପାଇଁ ଆବଶ୍ୟକ ପଡୁଥିବା କଞ୍ଚାମାଲ ମହିଳାମାନଙ୍କୁ କମ୍ ଦାମରେ ଯୋଗାଇ ଦିଆଗଲେ ଏମାନେ ଅଧିକ ଉପକୃତ ହୋଇପାରନ୍ତେ। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।